ଆମେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ପ୍ରବେଶ କରିଥାଉ, ସର୍ବପ୍ରଥମେ ଆମେ ଏକ ପୋଲକୁ ଅତିକ୍ରମ କରିଥାଉ, ଆଉ ସେହି ପୋଲକୁ ଅଠରନଳା ବୋଲି କୁହାଯାଇଥାଏ। ଅଠରନଳାରୁ ଶ୍ରୀମନ୍ଦିର ଶିଖରରେ ଉଡୁଥିବା ପତିତପାବନ ବାନା ଓ ନୀଳଚକ୍ର ସ୍ପଷ୍ଟ ଭାବେ ଦେଖାଯାଇଥାଏ। କ'ଣ ଆପଣ ଜାଣିଛନ୍ତି କି ଏହି ଅଠରନଳା ପୋଲ କେବେ ନିର୍ମାଣ କରାଯାଇଥିଲା? ତେବେ ସେ ନେଇ ଐତିହାସିକମାନେ କିଛି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। ମାଦଳାପାଞ୍ଜି ତଥ୍ୟ ଆଧାରରେ 1300 ଶତାବ୍ଦୀରେ ବୀର ନରସିଂହଦେବ ଏହି ବନ୍ଧ ନିର୍ମାଣ କରିଥିଲେ, କିନ୍ତୁ ଗବେଷକମାନଙ୍କ ମତରେ ରାଜା ମତ୍ସ୍ୟକେଶରୀ ଓ ବରାହକେଶରୀ ଏହି ଅଠରନଳା ପ୍ରତିଷ୍ଠା କରିଥିଲେ। କେତେକ ଐତିହାସିକମାନଙ୍କ ମତରେ ପୂର୍ବେ ମାଳିନୀ ନାମକ ଏକ ନଦୀ ପୁରୀକୁ ଦୁଇଭାଗ କରି ସମୁଦ୍ରରେ ମିଶୁଥିଲା। ଏହାର ଏକ ଶାଖା ନଦୀ ପୁରୀର ନଗର ସୀମାରେ ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିଲା, ଯାହା ପୁରୀକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖୁଥିଲା। ଯାତ୍ରୀମାନଙ୍କ ଯାତାୟତ ସମସ୍ୟା ଦୂର କରିବା ପାଇଁ ଗଙ୍ଗବଂଶର ରାଜା ଦ୍ୱିତୀୟ ନରସିଂହଦେବ ଏହି ନଦୀ ଉପରେ ଅଠରନଳା କରାଇଥିଲେ। କିମ୍ବଦନ୍ତୀ ଅନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି ବନ୍ଧକୁ ନିର୍ମାଣ କରିବାକୁ ବହୁବାର ଚେଷ୍ଟା କରି ବିଫଳ ହେବା ପରେ ନିଜର 18ଟି ସନ୍ତାନକୁ ବଳି ଦେବା ପରେ ଏହି ଅଠରନଳା ତିଆରି କରିବାକୁ ସକ୍ଷମ ହୋଇଥିଲେ। ପୋଲଟିରେ 19ଟି ଖମ୍ବ ଥିବାବେଳେ ଜଳ ନିଷ୍କାସନ ପାଇଁ 18ଟି ନଳା ରହିଛି। ଅଠରନଳାର ଲମ୍ବ 85 ମିଟର ଓ ଓସାର 11 ମିଟର। ଏଥିରେ ଥିବା ଖିଲାଣଗୁଡ଼ିକ ଯଥାକ୍ରମେ 16 ଫୁଟରୁ 27 ଫୁଟ ପର୍ଯ୍ୟନ୍ତ ଅଟେ। ମଝି ଖିଲାଣଟି ବଡ଼ ଥିବାବେଳେ ଉଭୟ ପାଖରୁ କ୍ରମାନ୍ୱୟରେ ଛୋଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।